ହାଏ, ମୋ ନାଁ ଶୁଭଲକ୍ଷ୍ମୀ। କିଛିଟା ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଭିଡ଼ିଓ ବହୁତ ଦିନ ହେଲା ବନେଇ ପାରୁନଥିଲି ଆଉ ପୋଷ୍ଟ ବି କରିପାରୁନଥିଲି। ତ ଆପଣମାନଙ୍କ ଭିତରୁ ମୋତେ କିଛି ଜଣ ଭୁଲି ବି ଯାଇଥିବେ ଆଉ ମନେ ବି ରଖିଥିବେ। ହଉ, ଛାଡ଼ନ୍ତୁ ସେସବୁ କଥା। ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଦିଦି ମୁଁ ରେଡ଼ି ହେଇକି ବାହାରିକି ଆସିଗଲୁ ମନ୍ଦିର। ମନ୍ଦିରରେ ପହଞ୍ଚିଲା ପରେ ବାବାଙ୍କର ଗୋଟେ ବଢ଼ିଆ ସା ଦର୍ଶନ କରି ଆମେ ଲଗେଇଥିଲୁ ଚନ୍ଦନ ଆଉ ପ୍ରସାଦ। ପ୍ରସାଦ ପାଇସାରିବା ପରେ ଆମେ ଆସି ଯାଇଥିଲୁ ଏଠି ହନୁମାନଙ୍କର ଦର୍ଶନ କରିବା ପାଇଁ। ହନୁମାନଙ୍କର ଦର୍ଶନ କରି ଆମେ ଆସି ଯାଇଥିଲୁ। ରୁମ୍ରେ ପହଞ୍ଚିଲା ପରେ ମୁଁ ରୋଷେଇ କରିଦେଇଥିଲି ସୋୟାବିନ୍ ଆଳୁ ତରକାରୀ ଆଉ ଭାତ। ତାକୁ ଗୋଳେଇକି ଖାଇଦେଲି। ଖାଇସାରିବା ପରେ ମୁଁ ରେଡ଼ି ହେଇକି ବାହାରି ଗଲି। ରୁମ୍ରୁ ବାହାରିକି ଆସିଲା ପରେ ବାହାରେ ଦେଖିଲି ଯେ ଏତେ ଜୋରେ ଖରା ହେଉଥିଲା, ଲାଗୁଥିଲା ଯେମିତି ଖରାରେ ମୋ ଜୀବନଟା ଚାଲିଯିବ। ଯାହା ବି ହଉ, ଏମିତି ସେମିତିରେ ମୁଁ ଆସିକି ପହଞ୍ଚିଗଲି। ଆଉ ସାରା ଆସିଥିବା ଅଫିସ୍ ତା ସହିତ କଣ ମୁଁ ଆଣିଛୁ? ଖେଳିବିନି, ଏମିତି କ'ଣ ହେଇପାରିବ? ଦେଖୁନାହାନ୍ତି, ସେ ମୋ ପାଇଁ ଚା କରିକି ଆଣିଛି। କଣ ମ୍ୟାଗି? ଏଇଟା ଖାଇବି, ଏଇଟା ଚାମଚ।